ଆପଣ ମକା ଖାଉଥିବେ କିନ୍ତୁ ମକାରେ ଥିବା କେଶ ବା ଯାହାକୁ କର୍ନ ସିଲ୍କ କୁହାଯାଏ ସେ ସବୁକୁ ଫିଙ୍ଗି ଦେଉଥିବେ। ଆଜି ଏମିତି କିଛି କର୍ନ ସିଲ୍କର ଉପକାରିତା ଉପରେ କହିବୁ ଯାହା ଜାଣିଲେ ଆପଣ ଆଉ କେବେ ବି ଫିଙ୍ଗିବେ ନାହିଁ। ଯଦି କର୍ନ ସିଲ୍କ ଆପଣଙ୍କ ପାଖରେ ରହିଛି ତାକୁ ଆପଣ ଚା କରି ପିଇପାରିବେ ଯାହାଦ୍ୱାରା ଅନେକ ଗୁଡ଼ିଏ ରୋଗରୁ ଆପଣମାନେ ମୁକ୍ତି ପାଇପାରିବେ। କର୍ନ ସିଲ୍କର ଚା ପିଇବା ଦ୍ୱାରା ମୁଖ୍ୟତଃ କିଡ଼ନୀ ସମସ୍ୟା ଦୂର ହୋଇଥାଏ। ଯଦି କିଡ଼ନୀରେ ଷ୍ଟୋନ୍ ହୋଇଥାଏ ତାହେଲେ ସେଥିରୁ ଉପଶମ ମିଳିଥାଏ, ମୋଟାପଣ ଦୂର ହୋଇଥାଏ। ଏହା ସହିତ ଯଦି ଜଏଣ୍ଟ ପେନ୍ ରହିଛି ସେଥିରୁ ମଧ୍ୟ ଉପଶମ ମିଳେ। ଏହା ସହିତ UTI ଇନଫେକ୍ସନରୁ ମଧ୍ୟ ରକ୍ଷା ମିଳିଥାଏ। ଯଦି ଗର୍ଭବତୀ ମହିଳା କିମ୍ବା ଅନ୍ୟ କୌଣସି ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏ ଚାକୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଏହାକୁ ସଠିକ୍ ପରିମାଣରେ ବ୍ୟବହାର କରନ୍ତୁ।